ଶିଖିବା କଥାରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି ଅସଲି ଏବଂ ନକଲି ଚାଉଳ ମଧ୍ୟରେ ଥିବା ପ୍ରଭେଦକୁ କିପରି ଚିହ୍ନିବେ। ଜାଣନ୍ତୁ ଏହାର 5ଟି ସହଜ ଉପାୟ। ବର୍ତ୍ତମାନ ସମାଜରେ ପ୍ରତିଟି ସାମଗ୍ରୀ ଡୁପ୍ଲିକେଟ୍ ହୋଇଗଲାଣି। ଯେଉଁ ଖାଦ୍ୟ ସାମଗ୍ରୀ ଆମେ ପ୍ରତିଦିନ ଖାଉଛେ ସେଥିରେ ଅପମିଶ୍ରଣ ହୋଇଛି ନା ନାହିଁ ଏହା ମଧ୍ୟ କହିବା କାଠିକର ପାଠ। ତେବେ ଭାରତର ମୁଖ୍ୟ ଖାଦ୍ୟ କୁହାଯାଉଥିବା ଚାଉଳରେ ଅପମିଶ୍ରଣ ଏବଂ ପ୍ଲାଷ୍ଟିକର ବ୍ୟବହାର ଯେ ହେଉଛି ତାହା ସମସ୍ତଙ୍କୁ ଜ୍ଞାତ ଥିବ। ଏଭଳି ଖାଦ୍ୟ ଆପଣଙ୍କ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପ୍ରତି କେତେ ଯେ ହିତକର ଆପଣ ନିଜେ ହିଁ ଜାଣିପାରୁଥିବେ। ପ୍ଲାଷ୍ଟିକ ଚାଉଳରେ ଏକ ପ୍ରକାର ରାସାୟନିକ ପଦାର୍ଥର ମିଶ୍ରଣ କରାଯାଇଥାଏ ଯେଉଁଥିପାଇଁ ତାହା ଅସଲି ଚାଉଳ ଭଳି ଦେଖାଯାଇଥାଏ। ପ୍ଲାଷ୍ଟିକ ଚାଉଳ ଖାଇବା ଦ୍ୱାରା ଏହା ଶରୀରର ହର୍ମୋନ୍ ଏବଂ ପ୍ରଜନନ ପ୍ରଣାଳୀକୁ ବର୍ଦ୍ଧିତ କରିଥାଏ। ଏଥିସହିତ ପଲିଥିନ୍ ଭଳି ଏହା ପେଟରେ ନା ହଜମ ହୋଇଥାଏ ନା ବାହାରକୁ ବାହାରିଥାଏ, ଯାହାକି ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ତେବେ ଆଜି ଆମେ ଜାଣିବା 5ଟି ସହଜ ଉପାୟ ଯାହାଦ୍ୱାରା ଆପଣ ଘରେ ବସି ଜାଣିପାରିବେ କି ଆପଣ ଖାଉଥିବା ଚାଉଳ ଅସଲି ନା ନକଲି। ତେବେ ଚାଲନ୍ତୁ ଜାଣିବା ସେହି 5ଟି ସହଜ ଉପାୟ। ପ୍ରଥମଟି ହେଲା ଆପଣ ବ୍ୟବହାର କରୁଥିବା ଚାଉଳ ଅସଲି ନା ନକଲି ତାହା ଜାଣିବାକୁ ହେଲେ ପ୍ରଥମେ ତାର ପ୍ରକୃତିକୁ ଜାଣିବା। ଅର୍ଥାତ୍ ଅସଲି ଚାଉଳ ରାନ୍ଧିବା ପରେ ତାହା ସାଧାରଣତଃ ସଫ୍ଟ ହୋଇଥାଏ, ମାତ୍ର ପ୍ଲାଷ୍ଟିକ ଚାଉଳ କ୍ଷେତ୍ରରେ ସେଭଳି ଦେଖିବାକୁ ମିଳିନଥାଏ କାରଣ ଏହାକୁ ଯେତେ ରାନ୍ଧିଲେ ମଧ୍ୟ ତାହା କଞ୍ଚା ରହିଥାଏ। ଦ୍ୱିତୀୟଟି ହେଲା ପ୍ଲାଷ୍ଟିକ ଚାଉଳକୁ ଚିହ୍ନିବାର ସବୁଠାରୁ ସହଜ ତରିକା ହେଲା ଗୋଟିଏ ଗ୍ଲାସ ପାଣି ମଧ୍ୟରେ ଗୋଟିଏ ଗ୍ଲାସ କଞ୍ଚା ଚାଉଳ ମିଶାନ୍ତୁ। ଯଦି ଏହା ପ୍ଲାଷ୍ଟିକ ଭଳି ପାଣିରେ ଭାସମାନ ଅବସ୍ଥାରେ ରହେ ତେବେ ଆପଣ ଜାଣିନେବେ କି ଏହା ପ୍ଲାଷ୍ଟିକ ଚାଉଳ ଅଟେ। ତୃତୀୟଟି ହେଲା ରଙ୍ଗ ସହିତ ଗୋଟିଏ ମୁଠା ଚାଉଳ ମିଶାଇ ତାକୁ ଜାଳନ୍ତୁ। ଯଦି ଜଳିବା ସମୟରେ ଏହା ମଧ୍ୟରୁ ପ୍ଲାଷ୍ଟିକ ଭଳି ଦୁର୍ଗନ୍ଧ ଆସିଥାଏ ଯାହାଦ୍ୱାରା ଆପଣ ସ୍ପଷ୍ଟ ହୋଇଯିବେ କି ଏହା ପ୍ଲାଷ୍ଟିକ ଚାଉଳ ଅଟେ। ଚତୁର୍ଥଟି ହେଲା ଅଧିକ ଗରମ ତେଲ ତଥା ପାଖାପାଖି 200 ଡିଗ୍ରୀ ତାପ ଥିବା ତେଲରେ କିଛି ପରିମାଣର ଚାଉଳ ଢାଳି ଦିଅନ୍ତୁ। ଯଦି ଏହା ପ୍ଲାଷ୍ଟିକ ଚାଉଳ ହୋଇଥିବ ତେବେ ତାହା ତେଲରେ ପଡ଼ିବା କ୍ଷଣି ତରଳି ଯାଇଥାଏ ଏବଂ ଏଥିସହିତ ମଧ୍ୟ ତାହା ଅଠା ଭଳି ହାତକୁ ଲାଗିଥାଏ। ପଞ୍ଚମଟି ହେଲା ଚାଉଳ କିଣିବା ସମୟରେ ଏକଥା ଉପରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ କି ଅସଲି ଚାଉଳର ଆକାର ପ୍ରାୟତଃ ସମାନ ହୋଇନଥାଏ, ମାତ୍ର ନକଲି ତଥା ପ୍ଲାଷ୍ଟିକ ଚାଉଳର ଆକାର ସବୁବେଳେ ସମାନ ହୋଇଥାଏ। ଏହା ଥିଲା ଆଜିର ବିଷୟବସ୍ତୁ ଅସଲି ଏବଂ ନକଲି ଚାଉଳ ମଧ୍ୟରେ ଥିବା ପ୍ରଭେଦକୁ କିପରି ଚିହ୍ନିବେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।